ଯେଉଁମାନେ ଭକ୍ତି ମାର୍ଗକୁ ଆସୁଛନ୍ତି ଆଉ ବିଶେଷ ଭାବରେ ଦୀକ୍ଷା ନେଇଛନ୍ତି, ସେମାନଙ୍କ ଉପରେ ଯମରାଜଙ୍କର ଅଧିକାର ନାହିଁ କି ଯମଦୂତଙ୍କର ବି ଅଧିକାର ନାହିଁ। ଯମରାଜ ତାଙ୍କର ଦୂତମାନଙ୍କୁ ଆଦେଶ ଦେଇଛନ୍ତି ଯେ ଜିହ୍ୱାନ ଭକ୍ତି ଭଗବତ ନାମ ଗୁଣ ଧ୍ୟେୟ ଚେତନ ସ୍ମରତି ଯତ୍ ଚରଣ ଅରବିନ୍ଦମ। ଯେ ଯେଉଁମାନଙ୍କର ଚେତନା ଭଗବାନଙ୍କର ସ୍ମରଣ କରୁନି ବା ଯେଉଁମାନେ ଭଗବାନଙ୍କର ନାମ ଉଚ୍ଚାରଣ କରୁନାହାନ୍ତି, ତେଣୁ ଯମରାଜ କହିଛନ୍ତି ତୁମେ ସେମାନଙ୍କ ପାଖକୁ ଯିବ ଯେଉଁମାନେ ଭଗବାନଙ୍କ ନିକଟରେ ନିଜର ମସ୍ତକ ଅବନତ କରୁନାହାନ୍ତି, ଭଗବାନଙ୍କ ନାମ ନେଉନାହାନ୍ତି, ତାଙ୍କର ଚେତନା ମଧ୍ୟ ଭଗବାନଙ୍କ ନିକଟରେ ନାହିଁ। ତେଣୁ ଯମଦୂତ କହିଛନ୍ତି ତୁମେ ତାଙ୍କ ନିକଟକୁ ଯିବ। କିନ୍ତୁ ଯେଉଁମାନେ ଭଗବତ ଚେତନାରେ ରହିଛନ୍ତି, ଭଗବାନଙ୍କର ନାମ ନେଉଛନ୍ତି, ଭଗବାନଙ୍କ ଚରଣରେ ପ୍ରଣାମ କରୁଛନ୍ତି, ନିଜକୁ ସମର୍ପଣ କରିଛନ୍ତି ଭଗବାନଙ୍କ ନିକଟରେ, ଯମଦୂତମାନଙ୍କର ଅଧିକାର ନାହିଁ ସେମାନଙ୍କ ଉପରେ। ଯମରାଜ ତାଙ୍କୁ ଷ୍ଟାଣ୍ଡିଂ ଅର୍ଡ଼ର ଦେଇଛନ୍ତି। ତେଣୁ ଭକ୍ତମାନେ ଯଦି ଗୋଟିଏ ଜନ୍ମରେ ଯଦି ବା ମୃତ୍ୟୁ ସମୟରେ ସେ ତାଙ୍କର ଚେତନାରେ ସେ ଭଗବାନ କୃଷ୍ଣ ନ ଆସିଲେ ବା ସେ ସ୍ମରଣ କରି ନପାରିଲେ ମଧ୍ୟ, ଯଦି ସେ ଗୋଟେ ଜନ୍ମରେ ମୁକ୍ତ ନ ହେଇପାରିଲେ ମଧ୍ୟ ସେ ଯମରାଜଙ୍କ ନିକଟକୁ ଯିବେନି। ଭଗବାନ କୃଷ୍ଣ ତାଙ୍କୁ ଆଉ ଗୋଟେ ଜନ୍ମ ଦେବେ, ଭକ୍ତ ପରିବାରରେ ଜନ୍ମ ଦେବେ, ଯେଉଁଠିକି ଯେଉଁଠୁ ସେ ଭକ୍ତି ଛାଡ଼ିଛନ୍ତି ସେଇଠୁ ସେ ଆରମ୍ଭ କରିବେ। ତେଣୁ ଦ୍ୱିତୀୟ ଜନ୍ମ ତାଙ୍କୁ ମିଳିବ ପୂର୍ଣ୍ଣ କରିବା ପାଇଁ ଭକ୍ତିକୁ, ତାପରେ ସେ ଭଗବତ ଧାମ ଯାଇପାରିବେ। ଆଉ ଯଦି ସେ ଗୋଟେ ଜନ୍ମରେ ଯଦି ସେ ମୃତ୍ୟୁ ସମୟରେ କୃଷ୍ଣଙ୍କୁ ସ୍ମରଣ କଲେ ତାହେଲେ ସେ ଜନ୍ମରେ ମଧ୍ୟ ଯାଇପାରିବେ। ତେଣୁ ଭକ୍ତମାନଙ୍କ ପାଇଁ ଲସ୍ ନାହିଁ। ଯେଉଁମାନେ କୃଷ୍ଣଙ୍କର ଶରଣାଗତ ହେଇଛନ୍ତି ସେମାନେ ଗୋଟେ ଜନ୍ମରେ ନ ଯାଇପାରିଲେ ମଧ୍ୟ ପର ଜନ୍ମରେ ଯିବେ। ଭଗବାନ କୃଷ୍ଣ ତାଙ୍କ ପାଇଁ ବ୍ୟବସ୍ଥା କରିବେ।